ମହେନ୍ଦ୍ରଗିରି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଏବଂ ଏକ ପବିତ୍ର ସ୍ଥାନ ମଧ୍ୟ। ମହେନ୍ଦ୍ରଗିରି ପାହାଡ଼କୁ ଓଡ଼ିଶାର ହିମାଳୟ କୁହାଯାଇଥାଏ। ଏହା ସ୍ୱର୍ଗଠାରୁ କମ୍ ଅନୁଭୂତି ଦେଇନଥାଏ। ଆପଣ ଏଠି ସିମଲା ମନାଲିର ଅନୁଭୂତି ପାଇପାରିବେ। ମହେନ୍ଦ୍ରଗିରି ପର୍ବତ ଓଡ଼ିଶାର ଗଜପତି ଜିଲ୍ଲାର ସଦର ମହକୁମା ପାରଲାଖେମୁଣ୍ଡିର ନିକଟରେ ଅବସ୍ଥିତ। ଏହା ପଶ୍ଚିମ ଘାଟ ପର୍ବତମାଳାର ଗୋଟିଏ ଅଂଶ। ସମୁଦ୍ର ପତ୍ତନଠାରୁ ପ୍ରାୟ 4997 ଫୁଟ ଉଚ୍ଚତାରେ ଅବସ୍ଥିତ। ଭୌଗୋଳିକ ଦୃଷ୍ଟିକୋଣରୁ ମହାନଦୀ ଠାରୁ ଗୋଦାବରୀ ମଧ୍ୟବର୍ତ୍ତୀ ପାର୍ବତୀୟ ଅଞ୍ଚଳକୁ ମହେନ୍ଦ୍ର ଅଞ୍ଚଳ କୁହାଯାଏ। ମହେନ୍ଦ୍ରଗିରି ଯିବାକୁ ହେଲେ ପୂର୍ବରୁ 8ରୁ 10 କିଲୋମିଟର ପାଦ ଚଲା ରାସ୍ତା ପାଦରେ ଚାଲି ଚାଲି ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ପର୍ଯ୍ୟଟକଙ୍କ ପାଇଁ ତିଆରି ହୋଇଛି ପକ୍କା ରାସ୍ତା। ଏହି ପର୍ବତରେ ଗୋକର୍ଣ୍ଣେଶ୍ୱର, କୁନ୍ତୀ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ପ୍ରାଚୀନ ମନ୍ଦିର ରହିଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ଅଜ୍ଞାତବାସ ସମୟରେ ପଞ୍ଚୁପାଣ୍ଡବ ମାତା କୁନ୍ତୀଙ୍କ ସହ ଏହି ପର୍ବତରେ କିଛି ଦିନ ପାଇଁ ଅବସ୍ଥାନ କରିଥିଲେ। ପୂଜାପାଠ କରିବା ପାଇଁ ଭୀମ ଏଠାରେ ଥିବା ପଥରର ମନ୍ଦିର ଗୁଡ଼ିକ ନିର୍ମାଣ କରିଥିଲେ। ଏଠାରେ ଦତ୍ତାତ୍ରୟ ଓ ଗୋରଖନାଥଙ୍କ ପୀଠ ମଧ୍ୟ ରହିଛି। ଏହା ସହ ଏବେ ମଧ୍ୟ ମହେନ୍ଦ୍ରଗିରିଠାରେ ହନୁମାନ ଓ ପରଶୁରାମ ଆବିର୍ଭାବ ହେଉଥିବାର ଲୋକବିଶ୍ୱାସ ରହିଛି। ଏଠାରେ ଏବେ ଅମର ବର ପ୍ରାପ୍ତ ପ୍ରଭୁ ପରଶୁରାମ ତପସ୍ୟା କରୁଥିବାର ଦେଖିବାକୁ ମିଳିଥାଏ। ପରଶୁରାମ ସୂକ୍ଷ୍ମ ଶରୀର ନେଇ ଏଠାରେ ତପସ୍ୟା କରୁଥିବାର ଅନେକ ଗାଥା ରହିଛି। ଏଠାରେ ଶିବରାତ୍ରି ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଇଥାଏ। ହଜାର ହଜାର ସଂଖ୍ୟକ ଲୋକ ପ୍ରତିବର୍ଷ ଜାଗର ଦିନ ବିଭିନ୍ନ ଅଞ୍ଚଳରୁ ଏଠାକୁ ଆସିଥାନ୍ତି। ମହେନ୍ଦ୍ରଗିରିରେ ସତୀ ଆମ୍ବ ବୃକ୍ଷ ଓ ଅନ୍ୟାନ୍ୟ ଔଷଧୀୟ ବୃକ୍ଷ ରହିଛି। ଏଠାରୁ ମହେନ୍ଦ୍ରତନିଆ ଓ ଏହାର ଦୁଇଟି ଶାଖା ନଦୀ ଘୋଡ଼ାହଳ ଓ ବାହୁଦା ଆଦି ଚିରସ୍ରୋତା ନଦୀର ଉତ୍ପନ୍ନ ହୋଇଛି। ଏଠାରୁ କିଛି ଦୂରରେ ତପ୍ତପାଣି ଉତ୍ସ ପ୍ରସ୍ରବଣ ରହିଛି, ଯେଉଁଠି ଅନେକ ଲୋକ ଶୀତଦିନେ ଗାଧୋଇବାକୁ ଆସିଥାନ୍ତି। ଏହା ବ୍ୟତୀତ ଏଠି ପୂଜା ପାଉଥିବା ମା କନ୍ଧୁଣୀ ଦେବୀ ଅତ୍ୟନ୍ତ ପ୍ରତ୍ୟକ୍ଷ ବୋଲି ବିଶ୍ୱାସ ରହିଛି। ମହେନ୍ଦ୍ରଗିରିର ପ୍ରାକୃତିକ ଦୃଶ୍ୟ ଆଗନ୍ତୁକଙ୍କୁ ବାନ୍ଧି ରଖିଥାଏ। ବଣଭୋଜି ସାଙ୍ଗକୁ ପର୍ବତାରୋହଣ ଓ ବାଇକ୍ ରାଇଡ଼ରେ ସଉକ ରଖୁଥିବା ଲୋକମାନଙ୍କ ପାଇଁ ଏହା ଏକ ମନପସନ୍ଦର ସ୍ଥାନ। କିନ୍ତୁ ଦୁଃଖର ବିଷୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମହେନ୍ଦ୍ରଗିରି ପର୍ବତ ବର୍ତ୍ତମାନ ଅବକ୍ଷୟମୁଖୀ ଅବସ୍ଥାରେ ରହିଛି। ଏକଦା ଏହି ପର୍ବତ ବହୁ ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଥିବା ବେଳେ ଏବେ ଚୋରା କାଠ ଚାଲାଣ ଓ ପୋଡ଼ୁ ଚାଷ ପାଇଁ ଜଙ୍ଗଲ କ୍ଷୟ ଘଟୁଛି। ବନ୍ୟଜନ୍ତୁଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପୋଡ଼ୁ ଚାଷ ଯୋଗୁଁ ବହୁ ଔଷଧୀୟ ବୃକ୍ଷ ମଧ୍ୟ ନଷ୍ଟ ହୋଇଗଲାଣି। ବ୍ଲାଷ୍ଟିଂ କରାଯାଇ ପାହାଡ଼ରୁ ଗ୍ରାନାଇଟ୍ ପଥର ଚାଲାଣ କରାଯାଉଛି, ଯାହାକି ସୁନ୍ଦର ପରିବେଶକୁ ନଷ୍ଟ କରିବା ସହ ଅନ୍ୟ ପଶୁପକ୍ଷୀଙ୍କ ମୃତ୍ୟୁର କାରଣ ପାଲଟୁଛି। ବ୍ୟୁରୋ ରିପୋର୍ଟ, ସକ୍ଷମ ଓଡ଼ିଶା। ନମସ୍କାର। ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜିଗୁଡ଼ିକୁ ସୁରକ୍ଷା ଦେବାରେ ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଆଗକୁ ବଢ଼ିଛନ୍ତି, ଯାହାର ପ୍ରମାଣ ଆମେ ଆଜି ଦେଖିବାକୁ ପାଇଲେ ମହେନ୍ଦ୍ରଗିରିରେ। ଯେଉଁ ହିଲ୍ଟପ୍ ମହେନ୍ଦ୍ରଗିରିରେ ଆମେ ଅଛେ, ଯେଉଁ ସମୁଦ୍ର ପତ୍ତନ ଠାରୁ ପ୍ରାୟ 5000 କିଲୋମିଟର ଉଚ୍ଚତାରେ ଯେଉଁ ଅଛି ବୋଲି କହୁଛନ୍ତି, ସେ ମହେନ୍ଦ୍ରଗିରି ସ୍ଥାନରେ ବର୍ତ୍ତମାନ ଅଛୁ, ଯେଉଁଠି ଯୁଧିଷ୍ଠିର ମନ୍ଦିର ଆମ ପଛରେ ଅଛି। ତା ଆମ ପାଖରେ ଅଛନ୍ତି ବନ ବିଭାଗର ଜଣେ କର୍ମଚାରୀ। ସେ ଆମେ ଯାହା ଆଜି ଦେଖୁଥିଲୁ ଯେ ଏଠାରେ କିଛି ବେଆଇନ ଭାବେ ତମ୍ବୁ କରିକି କିଛି ଲୋକ ରହିଥିଲେ ଏବଂ ସେଠାରେ ଗୋଟିଏ ସର୍ବଜନୀନ କରାଯାଇଛି ଯେ ଗୋଟିଏ ଫଳକ ରଖାଯାଇଛି, ଯଦି ଭାରତ ବର୍ଷର 1958 କୀର୍ତ୍ତିରାଜି ଐତିହ୍ୟ ଅନୁସାରେ ଯଦି କେହି ଯଦି ଏଇକୁ ଖିଲାପ କରନ୍ତି, ଏଠାକାରେ ଅପବ୍ୟବହାର କରନ୍ତି, ବିକୃତ କରନ୍ତି, ସ୍ଥାନକୁ ଅପରିଷ୍କାର କରନ୍ତି, ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଅଛି ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଆଦାୟ ରହିଛି। କିନ୍ତୁ ଆଜି ସରକାରଙ୍କ ପକ୍ଷରୁ ସେଠି ଯେଉଁ ବନ ବିଭାଗ ଅଛନ୍ତି ସେଠି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, କିନ୍ତୁ ତମ୍ବୁ ଗୁଡ଼ାକୁ କରାଯାଇଛି ଏବଂ ସଫାଇ ମଧ୍ୟ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଦେଖିବାକୁ ପାରୁଛନ୍ତି। ଏବଂ ସରକାରଙ୍କ ପକ୍ଷରୁ ଏମାନେ ଅହରହ ଏଠାରେ ଉଦ୍ୟମ କରୁଛନ୍ତି, ଏମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦରକାର ଅଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ସାର୍, ତାଙ୍କଠାରୁ ଆମେ କିଛି ମଧ୍ୟ ବୁଝି ନେବା ଯେ ସମସ୍ତେ ତ ଏଠାକୁ ବୁଲିବାକୁ ଆସନ୍ତି,
समस्त मनरे गोटे एक्साइटमेंट थाए एडवेंचर करने को आसती तो सरकार पक्षर जिते जहाँ कार्यानुष्ठान टी कोहल कार्यानुष्ठान नापी आम अनुरोध करूँ यहाँ आपड़ केते सहमति करेंगे जेहेतु यहाँ गोटे टूरिस्ट जगह देखो सरकारଙ୍କର नियम अच्छी इको डेवलपमेंट कमिटी माध्यम हस्तांतर कर कमिटी माने तीर्थस्थल माने जागृत आ तथा लोकों सेवा बुझे या संगे संगे दर्शक मैंने किपर आसिकी भलरे जी गाड़ी पार्किंग करेंगे दर्शन सारिकी पलैबे जमीक ये जगार अपव्यवहार करेंगे ना तार तदारख कार्य भी से करेंगे बोथ डेभोटी और साइंटिफिक टर्म देखा गले ये स्थान हूँ गोटे आइसोलेशन जगह जो कोरोना महामारी भली जो आमको समग्र विश्व को लगी रही एभली समय जो माने मनस्तत्वविद माने डाक्टर माने भी परामर्श दियंते माने यही स्थान को गले आपण माने रोग मुक्त हो पारे जेहेतु महेंद्रगिरी आरएफटा एथिरे वृक्ष माने औषधीय वृक्ष परिपूर्ण अच्छी लोकंकर धारणा भी अच्छी आ औषधीय वृक्षर पवन बाजिले निश्वास प्रश्वास आम श्वासक्रिय ग्रहण कले जार रोग भी भल हो जाए यही दृष्टि बहुत लोग तीर्थ करने को आसते निश्चित भाव आयुर्वेदिक गछ माने रिसर्च करने को चाहती गवेषणा करने चाहती ताहले एठाकू महेंद्रगिरी को आसतु आपन गवेषणा करके जापर जहाँ वन विभाग पक्षर वन कर्मचारी कहते। अच्छा ये हिंस्र जंतुर प्रादुर्भाव अच्छी कि जेहेतु वन जंगल एरिया लोक मैंने भय करती यही एरिया सेमती हिंस्र जंतु किसी ना जहाँ अच्छा वाइल्ड लाइफ माने हिंस्र जंतु कहीं ना हिंस्र जंतु कहले आम धरवा बाघ हाथी एगुड़ा धरवा सेमती किसी ना वन्य जंतु को मानू देख वन्य जंतु अच्छा को मानू देखिपर वन्य जंतु आम कुटरा जद ठेकुआ ये सब देखिपर आम देखुलु आज्ञा बहुत लोग आसी एडवेंचर उच्चता को जाती देखते ऊपर आउ कि अच्छी बोली कहते जगन्नाथ मंदिर अच्छे हाँ जगन्नाथ मंदिर अच्छे ये सब चरा विचरण करने कौन अपराध अच्छी ना अपराध किसी ना जेहेतु ऐतिहासिक स्थल होगा टूरिज्म भी माने बहुत जल्दी यहाँ को टूरिज्म डिक्लेयर करार अच्छा जहाँ कलेक्टर सार कहते बुलाबुली करार सेमती किसी असुविधा ना किंतु रेस्ट्रिक्शन होची संध्या 5 रु सकाळ 5 पर्यंत कहीं यही एरिया रे ना आग को कौन कौन एठाकर कर योजना अच्छी जहाँ आप शुणी आमको टे जना संक्षिप्त बर्तमान तो कलेक्टर सार निर्भर करुच्ची से बारंबार सरकार पाखे दाबी जनाऊँच बड़ बड़ ऑफिसर मान अच्छा जहाँ यार डेवलपमेंट बोलिक ने आम जंगल विभाग तरफ केवल आम एडीसी कमिटी करी यार तदारख जमी पॉलिथिन बैन बुझे पॉलिथिन मुख्यतः आमर है परिवेश को रक्षा करने पॉलिथिन को बैन करा पड़ो। अच्छा गणमाध्यम प्रादुर्भाव जमी रही आम तदारख कर सामाजिक गणमाध्यम माध्यम आप जनमानस को कौन संदेश देवा चाहे जेहेतु लोकलोचन को यहाँ आसुनी किंतु तथापि जी लोकलोचन को आसुँच देश विदेश भी लोक एठाक आसुँच किंतु कौन कहवाक